ରୋଗଗ୍ରସ୍ତ ପୁଅର ଜୀବନ ବଞ୍ଚାଇବାକୁ ଘର ଘର ବୁଲି ଭିକ୍ଷା ମାଗିବା ସହିତ ସାହାଯ୍ୟ କରିବାକୁ ଲୋକଙ୍କୁ ଆକୁଳ ନିବେଦନ କରୁଛି ମା। 40ରୁ 50 ଲକ୍ଷ ଟଙ୍କା ଯୋଗାଡ଼ କରି ପୁଅର ଚିକିତ୍ସା କରାନଗଲେ ପୁଅକୁ ବଞ୍ଚାଇବା ଅସମ୍ଭବ ବୋଲି କାନ୍ଦି କାନ୍ଦି କହୁଛି ଅସହାୟ ମାଟି। ସୂଚନା ଅନୁସାରେ ଜଳେଶ୍ୱର ବ୍ଲକ ଅରୁହା ପଞ୍ଚାୟତ ନିମପୁର ଗ୍ରାମର ସୁରେନ୍ଦ୍ର ବେହେରା ଓ ଜୟନ୍ତୀ ବେହେରାଙ୍କ ଏକମାତ୍ର ରୋଜଗାରକ୍ଷମ ପୁଅ ଆଜକୁ 2 ମାସ ହେବ ଶଯ୍ୟାଶାୟୀ। ଡାକ୍ତରଙ୍କ କହିବା ମୁତାବକ ପୁଅ ରମେଶର 2ଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ପୁଅକୁ ବଞ୍ଚାଇବାକୁ ହେଲେ କିଡନୀ ପ୍ରତିରୋପଣର ଆବଶ୍ୟକତା ରହିଛି। ଅସ୍ତ୍ରୋପଚାର ପାଇଁ 40ରୁ 45 ଲକ୍ଷ ଟଙ୍କା ସହିତ ଜଣେ କିଡନୀ ଦାତାର ଆବଶ୍ୟକତା ରହିଛି। ପରିଣତ ବୟସରେ ପୁଅର ଜୀବନ ବଞ୍ଚାଇବା ପାଇଁ ଶଶିକାନ୍ତଙ୍କ ବାପା ସୁରେନ୍ଦ୍ର ବେହେରା ନିଜ କିଡନୀରୁ ସିନା ଗୋଟିଏ ଦେଇଦେବେ, ହେଲେ ଅସ୍ତ୍ରୋପଚାର ପାଇଁ ଆବଶ୍ୟକ ହେଉଥିବା 40ରୁ 45 ଲକ୍ଷ ଟଙ୍କା ଆଣିବେ କେଉଁଠୁ? ସମ୍ପତ୍ତି କହିଲେ ସଂକୀର୍ଣ୍ଣ କଳା ଡିହ ଉପରେ ଛୋଟ କୁଡ଼ିଆଟିଏ। ରୋଜଗାର କହିଲେ ଦିନ ମଜୁରିଆ, ମୂଲ ଲାଗିଲେ ଚୁଲି ଜଳେ। ବାପା ମା ସ୍ତ୍ରୀ ଓ 2 କୁନି ପିଲାଙ୍କ ମୁହଁରେ ମୁଠାଏ ଦାନା ପଡେ, ନହେଲେ ନାହିଁ। ଅସ୍ତ୍ରୋପଚାର ପାଇଁ ଏତେ ଟଙ୍କା ଆଣିବେ କେଉଁଠୁ? ତେଣୁ ବାଧ୍ୟ ହୋଇ ଘର ଘର ବୁଲି ଭିକ ମାଗୁଛନ୍ତି ସୁରେନ୍ଦ୍ର ଓ ଜୟନ୍ତୀ। ଆଉ ପୁଅର ଜୀବନ ବଚାଇବା ପାଇଁ ସରକାର ଓ ସାଧାରଣ ଲୋକଙ୍କୁ ଆକୁଳ ନିବେଦନ କରିଛନ୍ତି। ମୋ ଛୁଆ କିଡନୀ 2ଟା ନଷ୍ଟ ହେଇଯାଇଛି। ମତେ କିଛି ଭିକ୍ଷା ମାଗୁଛି ମୋ ଛୁଆକୁ ଭଲ କରିବା ପାଇଁ। ପଇସା ପାଉନାହିଁ। ଦୋକାନ ବାଡ଼ି ଗୋଟେ ଛୁଟିଆ ରକ ଅଛି, ସେଇନ ଚଳୁଥିଲେ। କିଡନୀ ଯାହା ହବ ପଇସା 30 ଲକ୍ଷ ଗାଁରୁ ପଇସା ଖର୍ଚ୍ଚ ହବ। କିଛି ଆମକୁ ସାହାଯ୍ୟ କରନ୍ତି। ଭିକ ମାଗୁଛି, ହାତ ଯୋଡୁଛି। ଗରିବ ଲୋକ, ମୋ ଛୁଆ ହଠାତ୍ କିଡନୀ 2ଟା ନଷ୍ଟ ହେଇଛି। ମୁଁ ହାତ ଯୋଡ଼ି ଭିକ ମାଗୁଛି, ମୋ ଛୁଆକୁ ଟିକେ ରକ୍ଷା କରନ୍ତି, ସାହାଯ୍ୟ କିଛି କରନ୍ତି। ପଇସା ପତ୍ର ପାଉନି, ମୁଁ ଭିକ ମାଗୁଛି, ହାତ ଯୋଡ଼ିକି କିଛି ସାହାଯ୍ୟ କରନ୍ତି। ତା ବାପା କିଡନୀ ଦେବେ, ପଇସା ପତ୍ର ଅଭାବରୁ ମୁଁ ଦେଇପାରୁନି। ଗୋଟେ ମାତ୍ର ପୁଅ, ତାର ହଠାତ୍ ମୁହଁ ଫୁଲିଲା ବେଳକୁ କିଡନୀ ଡକ୍ଟରଙ୍କୁ ଦେଖିଲା ବେଳକୁ ସେ କହିଲେ ଯେ କିଡନୀ ଡିଫେକ୍ଟ ହେଇଛି। ତେଣୁ କିଡନୀ ହେଉଛି କିଡନୀ 2ଟା ସାରା 95% କିଡନୀ ନଷ୍ଟ ହେଇଯାଇଛି। ତେଣୁ ଆପଣ ତୁରନ୍ତ ଅପରେସନ୍ କରିବେ ତ କରନ୍ତୁ, ନହେଲେ ତାର ବିକଳ୍ପ ମଧ୍ୟ ଆଉ କିଛି ନାହିଁ। ତେଣୁ ବିକଳ୍ପ ମଧ୍ୟ ମୁଁ କିଡନୀ ପାଇଲି ନାହିଁ। ମୁଁ ନିଜେ ବାପା ହିଁ କିଡନୀ ଦେବା ପାଇଁ ରାଜି ହେଉଛି। ତେଣୁ ମୋତେ ଅପରେସନ୍ କରିବାକୁ ହେଲେ ତ 30-40 ଲକ୍ଷ ଟଙ୍କା ଦରକାର। ତେଣୁ ମୋ ପାଖରେ ପଇସା, ଏତେ ପଇସା କୁଆଡ଼ୁ ପାଇବି? ମୋ ଜମିବାଡ଼ି ବିକିଲେ ବି ମୋ ନାହିଁ। ତେଣୁ ମୁଁ କିଛି ଆପଣମାନଙ୍କୁ ସହାୟତା ଭିକ୍ଷା ମାଗୁଛି। ଯଦି ଆପଣମାନେ କିଛି ସାହାଯ୍ୟ କରିବେ, ହୁଏତ ମୋ ଛୁଆଟାକୁ ଅପରେସନ୍ କରିକି ଭଲ କଲା। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।